ନମସ୍କାର। ୟୁଟ୍ୟୁବ୍ର ନୂଆ ଚ୍ୟାନେଲ୍ ନିହାର ମୁକ୍ତାକୁ ମୁଁ ଶ୍ରୀମତୀ ଗୀତାଶ୍ରୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଘଟଣା ଓ ଦୁର୍ଘଟଣାକୁ ବ୍ୟଙ୍ଗାତ୍ମକ ଶୈଳୀରେ କବିତା ଆକାରରେ ମୁଁ ଏହି ଚ୍ୟାନେଲରେ ଉପସ୍ଥାପିତ କରିବି। ଏହି ନୂଆ ଚ୍ୟାନେଲର ପ୍ରଥମ କବିତାଟିର ନାମ ବଫେ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷରେ ଦୁଇଟି ପ୍ରଶ୍ନ ଦିଆଯିବ। ସେହି ପ୍ରଶ୍ନର ଉତ୍ତର ଆପଣ 10ରୁ 20 ଧାଡ଼ି ମଧ୍ୟରେ ଲେଖି ଆମର କମେଣ୍ଟ ସେକ୍ସନକୁ ପଠାନ୍ତୁ। ଉତ୍ତମ ତଥା ଉପଯୁକ୍ତ ଲେଖାଗୁଡ଼ିକ ପାଇଁ ଅର୍ଥ ପୁରସ୍କାରର ବ୍ୟବସ୍ଥା ଅଛି। ବଫେ। ବଡ଼ ବଡ଼ିଆଙ୍କ ଫେସନ ବଫେ, ବଡ଼ ବଡ଼ିଆଙ୍କ ଫେସନ। ନାହିଁ ପିଢ଼ା, ନାହିଁ ଆସନ, ନାହିଁ ଆଦର କି ନାହିଁ ଯତନ। କାଗଜ ପ୍ଲେଟ ଧରିଣ, ବିବିଧ ଷ୍ଟଲରୁ ମାଗି ଆଣି ଅନ୍ନ ବ୍ୟଞ୍ଜନ। ଠିଆରେ ଠିଆରେ ଭୋଜନ, ଭୋଜନ ନୁହେଁ ତ ଗେଫଣ, ଟାଉ ଟାଉ କରି ଗିଳଣ। ସମ୍ପର୍କର ଏଠି କିଣାବିକା ଚାଲେ, ସମ୍ବନ୍ଧର ବଡ଼ ବିପଣ। ଖାଦ୍ୟ ଖାଦକର ମହାମେଲଣ, ଖାଦକର ବହୁ ମୂଲ୍ୟ ପୋଷାକର ବିଭିନ୍ନ ବିବିଧ ରଙ୍ଗରେ ଖାଦ୍ୟ ବି ଏଠି ରଙ୍ଗୀନ। ଆଶୀର୍ବାଦ ଏଠି ଟଙ୍କା ଆକାରରେ, ରଙ୍ଗ ବେରଙ୍ଗର ଲଫାପା ଭିତରେ ନୀରବରେ ହୁଏ ବନ୍ଧନ। ଭୋକ ବି ଏଠାରେ ସଙ୍ଗୀନ। ପଥ୍ୟ ଅପଥ୍ୟ ଭୁଲି ଯାଇ ସର୍ବେ କରୁଥାନ୍ତି ପେଟ ପୂରଣ। ଆଶୀର୍ବାଦ ଦେବା ହାତଟି ଏଠାରେ ବନ୍ଧା ପଡ଼ିଥାଏ ଚାଟ୍, ଚାଓମିନି, ଗୁପଚୁପ ଷ୍ଟଲ, ଦହିବରା ପ୍ଲେଟ ଆଗରେ। ସେ ହାତ କେବେ ବି ଭୁଲରେ ବାଜେନି ନବ ବ୍ରହ୍ମଚାରୀ ଅବା ଦମ୍ପତିଙ୍କ ଶିରରେ। ଭିଡ଼ିଓ ସୁଟିଂ, ଫଟୋ ଉତ୍ତୋଳନ ସବୁଠାରୁ ବଡ଼ ସଉକ। ଭାବଭକ୍ତି ସବୁ ଲୋପ କରିଦିଏ ଷ୍ଟାଟସର ଏହା ବାହକ। ସମୟ ଏଠାରେ ବନ୍ଧା ପଡ଼ିଯାଏ କ୍ୟାମେରା କାଚ ଭିତରେ। ବଳବାନ ବୋଲି ଗର୍ବ କରୁଥିଲା ଆଜି ଦୁର୍ବଳ ମଣିଷ ହାତରେ। ରୋଗୀ ଭୋଗୀ ଏଠି ସେମ୍ କ୍ୟାଡରର, ଗୋଟିଏ କାମରେ ବ୍ୟସ୍ତ। ରୋଗୀ ପାଇଁ ଖାଦ୍ୟ ମନା ଯାହା ଘରେ, ଏଠି ଖାଉଥାଇ ହୋଇ ମସ୍ତ। ମନେ ମନେ ଏହା ଭାବି, 1000 ଟଙ୍କା ମୁଁ ଗଣି ଦେଇଅଛି, ଏଠାରୁ କ'ଣ ଓପାସରେ ଲେଉଟିବି? ଦେଖାଯିବ ଯାହା ହେବ। ଗୋଟାଏ ବଦଳେ ଦୁଇଟା ଟାବଲେଟ ଏକାଥରେ ଗିଳିଦେବ। ଖାଦ୍ୟ ଏଠାରେ ଆପେ କମିଯାଏ, କମାଇବାକୁ ପଡ଼େନି। ପ୍ଲେଟରୁ ଯଦି ଖାଦ୍ୟ ସରିଗଲା, ଆଉ ଆଣିବାକୁ ସାହସ ଜୁଟେଇ ପାରେନି। ଏତେ ଲୋକ ଠେଲା ପେଲା। ଚାମୁଚେ ଭାତକୁ ଚାମୁଚେ ଡାଲି, ଚିମୁଟେ ଖଟା, ଗଡ଼େ ପୋଟଳ, ଦିଖଣ୍ଡି ପନିର ପେଟର କୋଉ କୋଣେ ଯାଇ ପଡ଼ିଲା। ମନ ତ କହୁଛି ଆଉ ଆଣିବାକୁ ଯିବିନି। ହେଲେ ମୋ ଉପହାର ଦବା ଟଙ୍କାକୁ ତ ଖାଦ୍ୟ ପାସଙ୍ଗରେ ପଡ଼ିଲାନି। ଗୁପଚୁପ ଆଉ ସୁପ୍ ପାଣିରେ ଷ୍ଟାର୍ଟରରୁ ପେଟ ଭର୍ତ୍ତି। ରୋଷେଇ ଦରବ କିଏ ସେ ଖାଇବ, ଏକଥା ମନରେ ପାଞ୍ଚି। ଖିରି ପାଇଁ ଯେଉଁ ପାତ୍ର କରିଛନ୍ତି, ତାକୁ କେଉଁ କାରିଗର ଗଢ଼ିଛି? ଗିଲ ପରି ମିଠା ଚାମୁଚ ଖିରିରେ ପାତ୍ର ଉଛୁଳି ପଡ଼ୁଛି। ଏଇ କଥାରୁ ମୁଁ ଜାଣିଲି, ଯେତେ ଟଙ୍କା ଏଠି ଖର୍ଚ୍ଚ କରିଛନ୍ତି ନିଜକୁ ଧନୀ ଦେଖାଇ, ସବୁତକ ଟଙ୍କା ଆଦାୟ କରିବେ ବନ୍ଧୁ ଅବନ୍ଧୁ ଡକାଇ। ଉପହାର ଟଙ୍କା ଜାବୁଡ଼ି ଧରନ୍ତି thank you କହିଦେଇ। କେଉଁ ବନ୍ଧୁ ଖାଇଲା କି ନ ଖାଇଲା, ସେ କଥାକୁ ନିଘା ନାହିଁ। ତମେ କ'ଣ ଏକା ଚାଲାକି? ଆରେ, ତମେ କ'ଣ ଏକା ଚାଲାକି? ମୋ ଟଙ୍କା ମୂଲ୍ୟର ସବୁତକ ଖାଦ୍ୟ ଆଜି ଖାଇକରି ମୁହିଁ ଯିବି। ମୁହଁ ପଟେ ପଶି ପଛ ପଟେ ପଛେ ବାହାରୁ, ଖାଦ୍ୟରେ ମୁହିଁ କମ୍ପ୍ରୋମାଇଜ କରିବିନି ତ ଜମାରୁ। ଜୟ ଶ୍ରୀରାମ ମନରେ ଉଚ୍ଚାରି ପଶିଗଲି ଗହଳିରେ। କୌଶଳ କରି ମୋଟି ମାଉସୀର ଆଗରେ ରହିଲି ଧାଡ଼ିରେ। ମାଉସୀର ପାଦ କୁଦି ହୋଇଗଲା, ଦେଲା ଜୋରରେ ଠେଲି। ସମ୍ଭାଳିବା ଆଗୁ ନିଜକୁ ମୁଁ ତଳେ ଆଣ୍ଠୁ ମାଡ଼ି ପଡ଼ିଗଲି। କେହି ଚାହିଁଲେନି, କେହି ଉଠେଇଲେନି ବି। ଦାନ୍ତ ନିକୁଟି ମୁଁ ଆପେ ଆପେ ଉଠିଗଲି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଘରେ ଆସି ପହଞ୍ଚିଲି। କରିଲି ଶପଥ, ଯିବି ନାହିଁ ବଫେ ଥିବା ଯାଏ ମୋର ଜୀବନ। କରିଲି ଶପଥ, ଯିବି ନାହିଁ ବଫେ ଥିବା ଯାଏ ମୋର ଜୀବନ। ଦେବି ନାହିଁ ମୋର ବନ୍ଧୁବାନ୍ଧବଙ୍କୁ ଏମିତି ଟଙ୍କା ଆଦାୟ ଭୋଜନ, ଟଙ୍କା ଆଦାୟ ଭୋଜନ। ଇଏ ଥିଲା ଆଜିର କବିତା। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଶ୍ନ ହେଲା, ଆପଣ କ'ଣ ଜଣେ ଦେଶପ୍ରେମୀ? ଯଦି ହଁ, ତାହେଲେ କିପରି? ଯଦି ନା, ତାହେଲେ କାହିଁକି? ଏହାର ଉତ୍ତର 10ରୁ 20 ଧାଡ଼ି ମଧ୍ୟରେ ଲେଖି ଆମର କମେଣ୍ଟ ସେକ୍ସନକୁ ପଠାନ୍ତୁ। ଉତ୍ତମ ତଥା ଉପଯୁକ୍ତ ଲେଖା ଗୁଡ଼ିକ ପାଇଁ ଅର୍ଥ ପୁରସ୍କାରର ବ୍ୟବସ୍ଥା ଅଛି।